ବେଳେ ବେଳେ ଥାଏ ନା କି ଦୀପତଳ ଅନ୍ଧାର ଏତେ ଟାଲେଣ୍ଟେଡ ମଣିଷ ଥାଇ ମଧ୍ୟ ଆମେ ତାଙ୍କ ଟାଲେଣ୍ଟକୁ ଟିକେ ଅଣଦେଖା କରିଦେଉ କାହିଁକି କାହିଁକି ଏ ପ୍ରଶ୍ନର ଉତ୍ତର ତାଙ୍କରି ଠାରୁ ଜାଣିବା ଦ ଗ୍ରେଟ୍ ବିଗ୍ ଭି ମାନେ ଅମିତାଭ ବଚ୍ଚନଙ୍କ ସହିତ ଯିଏ କାମ କରିଛନ୍ତି ସେ ଆଜି ଆମ ସହିତ ଆମ ବ୍ରେକ୍ଫାଷ୍ଟ ଓଡ଼ିଶାରେ ଅଛନ୍ତି ସ୍ୱାଗତ କରିବା ଆଜି ଆମ ସହିତ ମଞ୍ଚ ନାଟକ ଯାତ୍ରା ନାଟକ ଏବଂ ଚଳଚ୍ଚିତ୍ରର ବରିଷ୍ଠ ସିନେ ନିର୍ଦ୍ଦେଶକ ରମେଶ ମହାନ୍ତି ମହୋଦୟ ସାର୍ ନମସ୍କାର ସାର୍ କେମିତି ଅଛନ୍ତି ବହୁତ ଭଲ ସାର୍ କେତେ ବର୍ଷ ବୟସରେ ପହଞ୍ଚିଲେ ଅଶୀ ଅଶୀ ସାର୍ ଏନର୍ଜି କୋଉଠୁ ଆସୁଛି 79 ପ୍ଲସ୍ ହେଇକି ଅଶୀ ଆଉ ସବୁ ମୁହୂର୍ତ୍ତରେ ବୟସ ହେଇଗଲା ପରେ ଟିକେ ପେସନା ଲୋକ ହେଇଯାନ୍ତି କିନ୍ତୁ ଯେତେବେଳେ ଆମେ ଫିଲ୍ଡ ଉପରକୁ ନାଇଁ ଫିଲ୍ଡ ଉପରକୁ ଗଲା ବୁଢା ନାହିଁ ସେ ଜାଣି ମାନେ ମନକୁ ମନ ସେ ତାସ୍ପାୟାର ଆସିଯାଏ ମୁଁ ଆଗେ ଆଉ ଗୋଟେ ଛୋଟିଆ କଥା ଆପଣଙ୍କର ବ୍ରେକଫାଷ୍ଟ ଓଡ଼ିଶା ଆଜ୍ଞା ଫାଷ୍ଟ ବ୍ରେକ୍ ଟୁ ମି ନ୍ୟୁଜ୍ 7 ମେନି ମେନି ଥ୍ୟାଙ୍କ୍ସ ଥ୍ୟାଙ୍କ୍ ୟୁ ସାର୍ ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ୍ ସାର୍ ପିଲାବେଳଟି ଆପଣଙ୍କର କେମିତି ଥିଲା ପିଲାବେଳେ ତ ମୁଁ ଶିଶୁ କଳାକାର ହିସାବରେ ରୋଲ୍ କରୁଥିଲି ସାର୍ କେଉଁଠି ମୁଁ ହଉଛି ଲାଷ୍ଟ ସନ୍ ଅଫ୍ ମାଇ ଫାଦର ପରୀକ୍ଷା କରି ଘରେ ଲୁଗା ମାର୍ଜିନ ଡିଆଁଟା ଜଳିଲା ତ ମୁଁ ଆଉ କିଛି କେମିତି କଣ ହେଲା ମୁଁ ତ ବହୁତ ବାଡ଼େଇ ମୋ ବୋଉ ଗୋଟେ ବଡ଼ ଇଏ ତାପରେ ମୁଁ ଲୁଚି ଦୌଡ଼ି ପଳେଇଛି ତ ଏ ଗୋଟେ ବଡ଼ ଘଟଣା ବେଶୀ ଆମେ ସେତେବେଳେ ତ ଯାତ୍ରାଟା ନଥିଲା ପୌରାଣିକ ସାମାଜିକ କାଳ୍ପନିକ ସବୁ ନାଟକ ଐତିହାସିକ ସବୁ ନାଟକ କରୁଛୁ ନାଟକ କରିଛୁ ଶିଶୁକଳାଠାରୁ ଆରମ୍ଭ କରି ହିରୋ କମେଡ଼ିଆନ୍ ସବୁ ପ୍ରଚାର କରୁଛି ଦଶମ ଶ୍ରେଣୀ ପ୍ରାୟ ଆରମ୍ଭ ଦଶମ ଶ୍ରେଣୀ କାରଣ ଆମର ଯେଉଁ ଗୁରୁ ବୃନ୍ଦାବନ ଆଚାର୍ଯ୍ୟ ଆଉ ପ୍ରାଣନାଥ ମହାପାତ୍ର କପିଳ ଶାସ୍ତ୍ରୀ ମାନେ ଗୁରୁ ଥିଲେ ମୁଁ ଯେତେବେଳେ ତାଙ୍କୁ ଖୋଜନ୍ତି ତୁ କାହିଁକି ଏଗୁଡ଼ା ସବୁ କାହିଁକି ଏଥିରେ ପକେଇକି ଆମେ କାହିଁକି ପାଳନ କରୁଛୁ ମୁଁ ଯେତେବେଳେ ମୁଁ ଟିକେ ଦେଖ ଚ୍ୟାଲେଞ୍ଜ ସବୁ ନାଟକ ଗୁଡା କରେକ୍ସନ କରିଦେ ଏପଟ ସେପଟ କରେ ସେ ଆରେଞ୍ଜମେଣ୍ଟ ଗୁଡାକ ବି ଏପଟ ସେପଟ କରିଦିଏ ଯୋଉଠି ଲୋକ ଦେଖିବା ବି ଯୋଉଟା ଭଲ ଲାଗିବ ସେଇଟା ନିହାତି ଆମ ଇଏ ଭିତରେ ଚାଲିଥିବ କଣଟା ଇଏ ପରେ କଣଟା ହବ ସେଇଟା ସେଇଟା ଅଟୋମେଟିକ ଚାଲି ଆସେ ତେଣୁ ଅନ୍ତତଃ ପିଲାବେଳୁ ତାଙ୍କର ଆଶୀର୍ବାଦ ମୋର ଥିଲା ଡାଇରେକ୍ସନ୍ ଦେଇ